Namaste, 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 namo namaha. Ya dev sarvabhutesh shakti rupena samstita. Namaste, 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 namo namaha. Ya dev sarvabhutesh vidya rupena samstita. Namaste, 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 namo namaha. Ya dev sarvabhutesh shanti rupena samstita. Namaste, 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 namo namaha. Namastasyai, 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 namo namaha. नमस्कार करुणा महिमा परम प्रभु श्री अरविंद मातृ रचनावली द्वादश खंड शिक्षा बहीटी को आम धारावाहिक भाव में पढ़िबा। गत थर जो आलोचनाटी आम कर शिक्षा बहीर एक उपक्रम आम देखी एवं जो प्रथम अध्याय अच्छी जीवन विज्ञान तार भी किछि अंश आम पढ़ी ए बहीर आग को बढ़िबा पूर्वरु मु गोटे कथा कहिया को चाहे जे मांकर जो शिक्षा एवं श्री अरविंदंकर जो शिक्षा क्षेत्र रे तांकर जो अवदान एवं जो बहीगुड़िक आम तांकर ठारु पाइछे ए बहीगुड़िक भित्रे एते गुरुत्वपूर्ण तथ्य गुड़िक लुकायित होकर अच्छी जे बेले बेले आम से कथाटी को हृदयंगम करना किंतु आम विश्वास करू कि न करू से किसी जाए आसे ना। माँ एवं श्री अरविंदंकर शिक्षा तांकर दिग्दर्शन वर्तमान समग्र पृथ्वी को दिग्दर्शन देखाउछि एवं विशेषकर भारत वर्षर जो शिक्षा क्षेत्र रे जहाँ किछु भी होउछि एवं भविष्यतरे हेबो छोट गोटे नर्सरी ठू आरंभ करी विश्वविद्यालय पर्यंत जहाँ किछु भी नुआ किछु तयारी हेबो सबु किछु माँ एवं श्री अरविंदंकर शिक्षा को केन्द्र करी ही होउछि एवं ए कथाटी को केते तार यथार्थता रहिछि तापई गोटे मु आपण पाखे गोटे उदाहरण टे देबी एक सत्य कथाटी जे जेते बड़े माँ आश्रम रे ए कार्यटी को आरंभ कले शिक्षा स्कूल टी तयारी हेला एवं तार शिक्षा केमिति हेबा दरकार से सब उपरे विभिन्न प्रकार गोटे आम कही पारिबा जेमती गोटे रिसर्च शिक्षा जगत रे जेते बड़े आरंभ हेला सेते बड़े आम भारत बर्षर जणे विद्वान व्यक्ति एक प्रमुख व्यक्ति जे कि माँ का सांगरे आरंभरु से कार्य करछंती ना होची डॉक्टर किरीट जोशी से व्यक्ति जनकर टी से निजे माने गोटे आश्चर्य कर व्यक्ति कहले चले 1955 मसीह रे से भारत सरकार जो सर्वोच्च पदवी एक रही आईएएस से जॉइन करथिले किंतु गोटे वर्ष आईएएस पदरे रहिबा परे 1956 रे से तांको भितरु कोण आसिकी से रिजाइन दे देले एवं तापरे 1956 रे जेते बेले रिजाइन देकी से श्री अरविंद आश्रम पंडिचेरी जे जाईकी जॉइन कले तापरे माँ को संगरे मिसिकी पंडिचेरी रो जो इंटरनेशनल सेंटर ऑफ एजुकेशन तारो विभिन्न कार्यक्रम रे से शामिल हेले माँ को संगरे एवं तापरे बहुत दिन धरी की श्री अरविंद एवं माँ को तांकर दर्शन तांकर शिक्षा को से आश्रम रे रही की एक साधनामय जीवन
ଭିତରେ ସେ ସବୁ କିଛିକୁ ପଢ଼ିଲେ। ଶ୍ରୀ ଅରବିନ୍ଦଙ୍କ ବିଶେଷ କରି ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଶିକ୍ଷା କେମିତି ହେବା ଦରକାର, ଶିକ୍ଷାଟି ପ୍ରକୃତରେ କ'ଣ, ଏବଂ ସବୁଠାରୁ ବଡ଼ ବିଷୟ ହେଉଛି ଯେ ଶିକ୍ଷାଟି କେଉଁଭଳି ହେଲେ ଜଣେ ଶିଶୁର ଗୋଟେ ସର୍ବାଙ୍ଗୀନ ବିକାଶ ହୋଇପାରିବ। ଖାଲି ଗୋଟେ ମାନସିକ କ୍ଷେତ୍ରରେ ଗୋଟେ ଚାକିରିଟେ ପାଇବା ପାଇଁ ଶିକ୍ଷାଟି ନୁହଁ, ନିଜର ଶରୀର, ନିଜର ମନ, ନିଜର ପ୍ରାଣ, ନିଜର ଚୈତ୍ୟ ଏବଂ ଆଧ୍ୟାତ୍ମିକ ସତ୍ତାର ବିକାଶ ପାଇଁ ଶିକ୍ଷାଟି କେଉଁଭଳି ହେବା ଦରକାର, ସେ ସବୁକୁ ଦୀର୍ଘଦିନ ଧରିକି ସେ ଆଶ୍ରମରେ ରହିକି ତା ଉପରେ ଅଧ୍ୟୟନ କଲେ, ରିସର୍ଚ୍ଚ କଲେ, ଏବଂ ଯାହା କିଛି ସେ ପାଇଲେ ତାକୁ କାର୍ଯ୍ୟରେ ମଧ୍ୟ ଆଶ୍ରମ ସ୍କୁଲରେ ସେ କରିବାକୁ ଲାଗିଲେ। ୟା ଭିତରେ ଅନେକ ଜଣ ତାଙ୍କ ବିଷୟରେ ଜାଣିଲେ ଏବଂ ସେତେବେଳେ 1956 ସେ ଆଶ୍ରମ ଜଏନ୍ କରିଥିଲେ। 1976 ସେତେବେଳେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ, ସେ ତାଙ୍କୁ ବାରମ୍ବାର ମାନେ ଗୋଟେ ପ୍ରକାର ବାଧ୍ୟ କଲେ ଏବଂ ରିକ୍ୱେଷ୍ଟ କଲେ ଯେ ଆପଣ ଆସିକି ଯେଉଁ ଭାରତର ଯେଉଁ ଏଜୁକେସନାଲ କମିଟି ରହିଛି ତା'ର ଆଡ଼ଭାଇଜର ଭାବରେ ଜଏନ୍ କରିବା ପାଇଁ, କାରଣ ସେତେବେଳେ ସେ ଜାଣିଥିଲେ ଯେ ଶିକ୍ଷା ଜଗତରେ ଯିଏ ସବୁଠୁ ଅଧିକା କଥା ଜାଣିଛନ୍ତି ଏବଂ କାର୍ଯ୍ୟ କରିଛନ୍ତି ସେ କିରିଟ ଯୋଶୀ ହିଁ ସେ ବ୍ୟକ୍ତିତ୍ୱ ଭାରତବର୍ଷର। ତାପରେ ତାଙ୍କର କଥାଟିକୁ ସେ ରକ୍ଷା କରିକି ସେ ସେତେବେଳେ ଯେଉଁ ଆମ ଭାରତର ଶିକ୍ଷା ଜଗତ ଶିକ୍ଷା କମିଟିର ଏଜୁକେସନାଲ ଆଡ଼ଭାଇଜର ଭାବରେ ନିଯୁକ୍ତି ପାଇଲେ। ତାପରେ ସେ ଅନେକ କିଛି କାର୍ଯ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ରହିକି କଲେ, ଭାରତର ଶିକ୍ଷା ବ୍ୟବସ୍ଥାଟି କେମିତି ହେବା ଦରକାର ସବୁ ଫାଇଲ ପତ୍ରଠୁ ନେଇକି ସବୁ କିଛି ତାଙ୍କରି ଦ୍ୱାରା ପ୍ରସ୍ତୁତ ହେଲା, ଏବଂ ଏମିତିକି ଯେଉଁ ୟୁନେସ୍କୋରେ ଯେଉଁ କନଫରେନ୍ସ ଗୁଡ଼ିକ ହେଉଥିଲା ରିଲେଟେଡ଼ ଟୁ ଏଜୁକେସନ୍, ସେଇଥିରେ ସେ ଭାରତର ଡେଲିଗେଟ୍ ଭାବରେ ସେ ସବୁବେଳେ ଯାଉଥିଲେ। 1976 ଯାଇଥିଲେ, 1980 ଯାଇଥିଲେ, 1984 ଯାଇଥିଲେ, 85 ଯାଇଥିଲେ, 1988 ସେ ୟୁନେସ୍କୋକୁ ଯାଇଥିଲେ। ତାପରେ 1986 ଟୁ 1990 ପର୍ଯ୍ୟନ୍ତ ସେ ଭାଇସ୍ ଚେୟାରମ୍ୟାନ୍ ଅଫ୍ ଦି ୟୁନେସ୍କୋ ଇନଷ୍ଟିଚ୍ୟୁଟ୍ସ ଅଫ୍ ଏଜୁକେସନ୍ ହେମବର୍ଗରେ ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ ଭାବରେ ୟୁନେସ୍କୋ ନିଯୁକ୍ତି ଦେଇଥିଲା, ଏବଂ ତାପରେ ପୁଣି ସେ 1983 ସ୍ପେଶିଆଲ ସେକ୍ରେଟେରୀ ଟୁ ଦ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଇନ୍ ଦ ଫିଲ୍ଡ ଅଫ୍ ହାୟର ଏଜୁକେସନ୍, ଉଚ୍ଚସ୍ତରୀୟ ଶିକ୍ଷା କ୍ଷେତ୍ରରେ ଯାହା କିଛି ପରିବର୍ତ୍ତନ ଦରକାର କେମିତି ହେବା ଦରକାର ତା ଉପରେ ସେ ତାଙ୍କର କାର୍ଯ୍ୟଟି ଅନେକ ଦିନ କରିଥିଲେ। ଏବଂ ଏହା ସହିତ ବର୍ତ୍ତମାନ ଯେଉଁ କିଛି ବର୍ଷ ତଳେ 2006-2008 ସେ ଏଜୁକେସନାଲ ଫେଲୋ ଅଫ୍ ଦି ପ୍ରୋଜେକ୍ଟ ଅଫ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ସାଇନ୍ସ ଫିଲୋସଫି ଆଣ୍ଡ କଲଚର, ସେଇଥିରେ ସେ କାର୍ଯ୍ୟ କରିବାକୁ ଆରମ୍ଭ କରିଥିଲେ। 2008 ଗୁଜରାଟର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ପୁଣି ଏଜୁକେସନାଲ ଆଡ଼ଭାଇଜର ଭାବରେ ତାଙ୍କୁ ନିଯୁକ୍ତି ଦେଲେ। ତାପରେ କିଛି ବର୍ଷ ପୂର୍ବେ 2014 ସେ ଆଶ୍ରମରେ ହିଁ ସେ ନିଜର ଶରୀର ତ୍ୟାଗ କରିଥିଲେ, ଏବଂ ଯେତେବେଳେ ସେ ଶରୀର ତ୍ୟାଗ କରିଥିଲେ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନିବାସରୁ ଯେଉଁ ମେସେଜଟି ଆସିଥିଲା ସେ ମେସେଜଟି ହେଉଛି, ସେଡ଼ନେସ୍ ବାଇ ଡିମାଇଜ୍ ଅଫ୍ କିରିଟ ଯୋଶୀ, ହି ୱିଲ୍ ବି ରିମେମ୍ବର୍ଡ଼ ଆଜ୍ ଏ ଫାଇନ୍ ସ୍କୋଲାର ଆଣ୍ଡ ଏଜୁକେସନାଲିଷ୍ଟ ଡିଭୋଟେଡ଼ ଟୁ ଦ ଫିଲୋସଫିଜ୍ ଅଫ୍ ଶ୍ରୀ ଅରବିନ୍ଦୋ ଆଣ୍ଡ ଆଜ୍ ଆଡ଼ଭାଇଜର ଟୁ ଗୁଜରାଟ ସିଏମ୍ କିରିଟ ଭାଇ ପ୍ଲେଡ଼ ଏ କି ରୋଲ୍ ଇନ୍ ସେଟିଂ ଅଫ୍ ଚିଲଡ୍ରେନ୍ସ ୟୁନିଭର୍ସିଟି ଆଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଟିଚର୍ ଏଜୁକେସନ୍। ତେଣୁ ବର୍ତ୍ତମାନ ଆମେ ଯାହା କିଛି ପରିବର୍ତ୍ତନ ଦେଖୁଛେ ଭାରତର ଶିକ୍ଷା ଜଗତରେ, ସବୁ କିଛି ହେଉଛି ଶ୍ରୀ ଅରବିନ୍ଦଙ୍କର ହିଁ ସେଇ ତାଙ୍କର ଶିକ୍ଷା, ତାଙ୍କରି ପ୍ରେରଣା, ଏବଂ କିରିଟ ଯୋଶୀ ଏଇ କ୍ଷେତ୍ରରେ ଅନେକ କିଛି କାର୍ଯ୍ୟ କରିଛନ୍ତି, ଏବଂ ୟା ସହିତ ସେ ଜଣେ ବହୁତ ଉଚ୍ଚସ୍ତରୀୟ ଲେଖକ ଥିଲେ ଏବଂ ଅନେକ ବହି, ଅନେକ ପୁସ୍ତକ ସେ ରଚନା କରିକି ଯାଇଛନ୍ତି, ଯେମିତି ଶ୍ରୀ ଅରବିନ୍ଦୋ ଆଣ୍ଡ ଦି ମଦର, ଶ୍ରୀ ଅରବିନ୍ଦୋ ଆଣ୍ଡ ଦ ଇଣ୍ଟିଗ୍ରାଲ ୟୋଗା, ଦ ନ୍ୟୁ ସିନ୍ଥେସିସ୍ ଅଫ୍ ୟୋଗା, ଭେରାଇଟିଜ୍ ଅଫ୍ ୟୋଗିକ ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟିଗ୍ରାଲ ରିଏଲିଜେସନ୍, ସିଗ୍ନିଫିକେନ୍ସ ଅଫ୍ ଇଣ୍ଡିଆନ୍ ୟୋଗା, ସିନ୍ଥେସିସ୍ ଅଫ୍ ୟୋଗା ଇନ୍ ଦ ବେଦ, ସିନ୍ଥେସିସ୍ ଅଫ୍ ୟୋଗା ଇନ୍ ଦ ଉପନିଷଦ୍, ଏବଂ ଅନେକ ଆହୁରି ଅନେକ କିଛି ପୁସ୍ତକ। ତେଣୁ ଯେତେବେଳେ ଆମେ ତାଙ୍କର ଏହିସବୁ
ବହିର ନାଁଟି ବି ମଧ୍ୟ ଶୁଣୁ ଏବଂ ତାଙ୍କର ଜୀବନଟିକୁ ଆମେ ଦେଖୁ କେତେ ପରିମାଣରେ ମା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ ଏବଂ ଯେମିତି ତାଙ୍କର ସମଗ୍ର ଜୀବନଟି ସେ ଦିବ୍ୟ ଜନନୀଙ୍କ କାର୍ଯ୍ୟରେ ସମର୍ପିତ ଥିଲା ଏବଂ ତାଙ୍କର ଶିକ୍ଷାଟିକୁ ଗୋଟେ ବିଶ୍ୱ ଦରବାରରେ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ବ୍ୟବସ୍ଥାଟିକୁ ଗୋଟେ ଭାରତର ଶିକ୍ଷା ବ୍ୟବସ୍ଥା ଭିତରେ ତଥା ସମଗ୍ର ବିଶ୍ୱର ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନଟି ଦରକାର ହେବ ସେଇଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରିଥିଲେ ତେଣୁ ଆମେ ଯେତେବେଳେ ମାଆଙ୍କୁ ପ୍ରଥମରୁ ଜାଣିଛେ ସିଧାସଳଖ ତାଙ୍କର ବହିଗୁଡ଼ିକ ଆମ ପାଖରେ ଅଛି ଆମେ ସେସବୁ ରଖିଛେ ମଧ୍ୟ କିନ୍ତୁ ବେଳେବେଳେ ଆମେ ଏହାର ମୂଲ୍ୟଟିକୁ ସେତେ ପରିମାଣରେ ବୁଝିପାରୁନା ତେଣୁ ମୁଁ ଆଶା କରେ ଯେ ଆମ ଭିତରେ ଗୋଟେ ନୂତନ ପ୍ରେରଣା ତିଆରି ହେବ ଏବଂ ଆମେ ଯଦି ଯେଉଁମାନେ ବିଦ୍ୟାଳୟରେ କାମ କରୁଛୁ ଶ୍ରୀ ଅରବିନ୍ଦଙ୍କ ଯେଉଁ ସ୍କୁଲଗୁଡ଼ିକ ହୋଇଥାଉ କିମ୍ବା ଅନ୍ୟ ବି ସ୍କୁଲଗୁଡ଼ିକ ହୋଇଥାଉ ଯେଉଁଠି ଛୁଆମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଗୋଟେ ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସେଇ ମାଆଙ୍କର ଶିକ୍ଷାଟିକୁ ବ୍ୟବହାର କରିବା ଏହା ମୋର ସମସ୍ତଙ୍କ ପାଖରେ ଆଶା ଏତିକି କହିକି ଆମେ ପ୍ରଥମ ଅଧ୍ୟାୟକୁ ଆରମ୍ଭ କରିବା ପ୍ରଥମ ଅଧ୍ୟାୟର ପ୍ରଥମ ଭାଗଟିକୁ ଆମେ ପଢ଼ିଥିଲେ ଆଜି ଦ୍ୱିତୀୟ ଭାଗଟିକୁ ଆମେ ପଢ଼ିବା ଏଇଠି ଯାହା ଆମେ ପଢ଼ିଥିଲେ ସେଇଥିରେ ମାଆ କହୁଛନ୍ତି ଯେ ତୁମର ଲକ୍ଷ୍ୟଟି ଯେତେ ବି ବଡ଼ ହୋଇଥାଉ ନା କାହିଁକି ତୁମେ ଯଦି ନିଜ ଭିତରେ ପୂର୍ଣ୍ଣତାକୁ ଉପଲବ୍ଧି ନ କରିଛ ତେବେ ସେଇ ଲକ୍ଷ୍ୟଟି କେବେ ବି ଯଥାର୍ଥ ଭାବରେ ପୂର୍ଣ୍ଣ ଉପଲବ୍ଧ ହୋଇପାରିବ ନାହିଁ ତେଣୁ ଆମର ଲକ୍ଷ୍ୟ ବର୍ତ୍ତମାନ ହେବ ଯେ ଆମେ ସେ ପୂର୍ଣ୍ଣତାଟି କ'ଣ ଏବଂ ସେ ପୂର୍ଣ୍ଣତାକୁ କିପରି ପ୍ରାପ୍ତ କରିବା ଏଇଥିରେ ମାଆ କହୁଛନ୍ତି ଯେ ଯଦି ତୁମେ ପୂର୍ଣ୍ଣତା ହାସଲ କରିବାକୁ ଚାହୁଁଥାଅ ତାହେଲେ ସର୍ବପ୍ରଥମ ପଦକ୍ଷେପଟି ହେଉଛି ତୁମେ ନିଜ ବିଷୟରେ ସଚେତନ ହେବାକୁ ପଡ଼ିବ ନିଜ ବିଷୟରେ ସଚେତନ ହେବା ଅର୍ଥ ହେଉଛି ଯେ ମୁଁ କାହାକୁ କାହାକୁ ନେଇକି ତିଆରି ହୋଇଛି ଏବଂ ମୋ ଭିତରେ ଯେଉଁ ବିଭିନ୍ନ ପ୍ରକାର ଗତିବୃତ୍ତି ଗୁଡ଼ିକ ଚାଲିଛି ଯେମିତି କେତେବେଳେ ମୋତେ ଇଚ୍ଛା ହେଉଛି ଗୋଟେ ଭଲ କାମଟେ କରିବା ପାଇଁ ପୁଣି କେତେବେଳେ ଇଚ୍ଛା ହେଉଛି କାହା ସାଙ୍ଗରେ ଝଗଡ଼ା କରିବା ପାଇଁ ରାଗିବା ପାଇଁ ତେଣୁ ମୋ ଭିତରର ଏଇ ଯେଉଁ ବିଭିନ୍ନ ପ୍ରକାର ସ୍ପନ୍ଦନର ସବୁ କ୍ରିୟାଗୁଡ଼ିକ ଚାଲିଛି କାହିଁକି ଏସବୁ ହେଉଛି କାରଣ ମୁଁ ଭିନ୍ନ ଭିନ୍ନ ସତ୍ତାକୁ ନେଇକି ତିଆରି ହୋଇଛି ତେଣୁ ମାଆ କହୁଛନ୍ତି ତୁମ ଭିତରେ ଯେଉଁ ଭିନ୍ନ ଭିନ୍ନ ସତ୍ତାଗୁଡ଼ିକ ରହିଛନ୍ତି ତା ବିଷୟରେ ଗୋଟେ ପୂର୍ଣ୍ଣ ଜ୍ଞାନ ତୁମର ରହିବା ଦରକାର ଏବଂ ସେ ସବୁ ସତ୍ତାର କାର୍ଯ୍ୟଗୁଡ଼ିକୁ ତୁମେ ସବୁବେଳେ ତାକୁ ଡିଷ୍ଟିଙ୍ଗୁଇଶ୍ କରିପାରୁଥିବ ଅଲଗା ଅଲଗା କରିପାରୁଥିବ ଏବଂ ତା'ର ବୁଝିପାରୁଥିବ ଯେ କେଉଁ ଜିନିଷଟି କେଉଁଠୁ ଆସୁଛି ମୋର ଯେତେବେଳେ ମୋ ଭିତରେ ରାଗଟି ତିଆରି ହେଉଛି ସେତେବେଳେ ମୋର କେଉଁ ସତ୍ତାରୁ ସେ ଜିନିଷଟି ଜନ୍ମ ନେଉଛି ଯେତେବେଳେ ମୋ ଭିତରେ ଗୋଟେ ଭଲ କାମ କରିବାର ପ୍ରେରଣା ଆସୁଛି ସେତେବେଳେ କେଉଁଠୁ ସେ ପ୍ରେରଣାଟି ମୋ ଭିତରେ ତିଆରି ହେଉଛି ଏବଂ ନିଜର ସମଗ୍ର ସତ୍ତାକୁ ଏଇଭଳି ଅଧ୍ୟୟନ କରିବା ପାଇଁ ନିଶ୍ଚିତ ଭାବରେ ଦୁଇଟା ଜିନିଷ ଦରକାର କହୁଛନ୍ତି ଗୋଟିଏ ହେଉଛି ଅଧ୍ୟବସାୟ ଶକ୍ତି ଏବଂ ଆଉ ଗୋଟିଏ ହେଉଛି ଆନ୍ତରିକତା ରହିବା ଆବଶ୍ୟକ ଦୁଇଟା ଜିନିଷ ଗୋଟିଏ ହେଉଛି ପର୍ସିଭିଅରାନ୍ସ ଏବଂ ଆଉ ଗୋଟିଏ ହେଉଛି ସିନ୍ସିଅରିଟି ଯଦି ଆମେ ଅଧ୍ୟବସାୟ ଆମ ଭିତରେ ନ ରହେ କି ଲାଗିକି ରହିବା ଆଜି ଗୋଟିଏ ଦିନ ଶୁଣିଦେଲେ ବା ନିଜ ଭିତରେ କିଛି ଗୋଟିଏ ନୂଆ ପ୍ରକାର ପ୍ରେରଣା ତିଆରି ହେଲା କାଲିକି ଯେଉଁ କଥାକୁ ସେଇ କଥା କି ମଝିରେ ମଝିରେ କେତେବେଳେ ଆମେ ବହିଟିକୁ ଖୋଲିଦେଲେ ଟିକିଏ ପଢ଼ିଦେଲେ ପୁଣି ତାକୁ ରଖିଦେଲେ ଏଇଭଳି ନୁହଁ ଆମକୁ ଲାଗି ରହିବାକୁ ପଡ଼ିବ ସେଇ କାର୍ଯ୍ୟରେ ତାକୁ କହୁଛନ୍ତି ପର୍ସିଭିଅରାନ୍ସ ଏବଂ ଦ୍ୱିତୀୟଟା ହେଉଛି ଆନ୍ତରିକତା ନିଷ୍ଠାର ସହିତ କରିବା ଦରକାର ଯେ ଆମେ ଯାହା ଶୁଣୁଛୁ ତାକୁ ଅତ୍ୟନ୍ତ ନିଷ୍ଠାର ସହିତ ପୁରା ଭିତରୁ ଆମେ କାର୍ଯ୍ୟଟିକୁ କରିବା ପାଇଁ ଚେଷ୍ଟା କଲେ ଆମେ ଏଇ ଯେଉଁ ବିରାଟ କାର୍ଯ୍ୟରେ ଆଗକୁ ବଢ଼ିପାରିବା ତେଣୁ ତାପରେ ସେ କହୁଛନ୍ତି ଯେ ବେଳେବେଳେ କ'ଣ ହୁଏ ଯେ ଆମ ଭିତରେ ଯେଉଁ ସବୁ ସ୍ପନ୍ଦନଗୁଡ଼ିକ ଆସେ ଆମ ଭିତରେ ଯେଉଁଗୁଡ଼ିକ ପ୍ରବେଶ କରେ ଆମେ ସେଗୁଡ଼ିକୁ ଜାଣିପାରୁନା ଧରି ନିଆଯାଉ ଆମ ଭିତରେ କୌଣସି ଗୋଟେ ଭୁଲ ଗତିବୃତ୍ତିଟେ ହେଉଛି କିନ୍ତୁ ବହୁ ସମୟରେ ଆମେ ତାକୁ ଠିକ୍ କହିକି ମାନିନ ଏବଂ ଏମିତି ସବୁ ବ୍ୟାଖ୍ୟାଗୁଡ଼ିକ କରୁ ଯେଉଁଟାକି ଆମର ସେଇ ଭୁଲ ଚିନ୍ତା ବା ଭୁଲ କାର୍ଯ୍ୟଟିକୁ ସେ ସମର୍ଥନ କରୁଥିବ ମଣିଷ ମନଟି ଏତେ ଚତୁର ସେ ଯାହା ଭୁଲ କଲେ ବି ତାକୁ ସପୋର୍ଟ କଲା ଭଳିଆ ତାକୁ ସୁହେଇଲା ଭଳିଆ ସେ କାହାର ଗୋଟେ ଉଦାହରଣ ନେଇ ଆସେ ନହେଲେ କିଛି ଗୋଟେ ଜିନିଷ କୌଣସି ବହିରୁ କିଛି ଲାଇନ୍ ସେ ନେଇ ଆସିକି ବୁଝେଇ ଦିଏ କି ଦେଖ ମୁଁ ଯାହା କରିଛି ସେଇଟା ଠିକ୍ କରିଛି ତେଣୁ ଅନେକ ସମୟରେ ଆମର ଭୁଲ ଗୁଡ଼ାକୁ ଆମେ ଠିକ୍ କହି କହି ଭାବୁଥାଉ ଏବଂ ତାକୁ ଅଲଗା କରିପାରୁନା ଯେ କେଉଁଟା ଭୁଲ ଗତିବୃତ୍ତି ଏବଂ କେଉଁଟା ଠିକ୍ ଗତିବୃତ୍ତି ସେଇଥିପାଇଁ ମାଆ କହୁଛନ୍ତି ଯେ ଆମ ଭିତରେ ଗୋଟେ କ୍ଷମତାଟେ ଡେଭଲପ୍ ହେବା ଦରକାର ତାକୁ କୁହାଯାଉଛି ଡିସର୍ନମେଣ୍ଟ ଡିସର୍ନମେଣ୍ଟ କହିଲେ ଗୋଟିଏ ପ୍ରକାରର ମାନେ
गोटे विचार करार शक्ति आम कह गोटे बेक शक्ति कह दि एबिलिटी टू जज वेल माने ठीक भावे गोटे जिनस को जगिकी विचार करवेक शक्ति प्रयोग करमको अलग करने को पड़ा यहाँ हूँ प्रथम कार्य एवं आम विशुद्धिकरण कहीकि भी कहीपर जो सब गतिवृत्ति गुड़िक आम भितर भूल ताकू अलग करके बाहर करने पड़ जमी गोटे उदाहरण मु देवी जे आमर चाउल गोड़ी मिसी जा तो आम चाउलटा को बाछुनु आम गोड़ीटी को बाछुचु एवं जी गोड़ी अच्छी जी आम भल कि बाछिक फोफाड़ी दबा से आमर सब चाउल पुणी शुद्ध होमती आम भितर कि सब भूल गतिवृत्ति पशी आस तेणु ताकू खोजिकी से गोड़ी भाया आम भितर बाहर करदे पड़ो कि आमको भूल जिनस बेसी लगे जमी भात गोड़ी मिसी आमको लगे गोटे दीटा गोड़ी बाहर भी लगे बहुत गोड़ी अच्छी कितु चाउल बेसी थाए गोड़ी कम थाए कि जेहेतु गोड़ी अनावश्यक जिनस आमको सेटा बेसी भली लगे तेणु आम भितर भल गुण बहुत अच्छी एमती नुह खाली खराब गुण अच्छी भल गुण बहुत अच्छी किसी खराब गुण आम भितर अच्छी जोटा को आमको निज भितर बाहर करके फोफाड़ा पड़ो तेणु से कौन एक विशुद्धिकरण प्रक्रिया एक कथाटी को पाराग्राफ्रे माँ कहतापर कहते से कौन सब अनावश्यक जिनस गुड़िक रही से कहते जो गुड़िक आम जीवन सत्यर विरुद्धाचरण करपरीत तत्वपरि कार्य करुँ एक अत्यंत नियमित और सतत निष्ठा सहित आमको से गुड़ी काढ़ी बाहर करदे पड़ो जो गुड़िक जीवन सत्यर विरुद्धाचरण करो महत्तर लक्ष्यटी आम रखी जो बृहत्तर लक्ष्यटी आम रखीचे प्रथम माँ कही आमर गोटे लक्ष्यटी बृहत् हवा दरकार जो गुड़िक विरुद्धाचरण करार विपरीत तत्वपरि कार्य करुँचुड़ आम निष्ठार सहित बाहर करदे उचित तापर द्वितीय कार्य करने पड़ो जे आमर चैत्य केन्द्र चतुर्दिगरे एक समधर्म समग्र रूपे संगठित करवा आमर आम सत्तार जावतीय अंश और जावतीय उपादान को मझीरे साइकिक बिंग रहिबे तार चतुर्पार्श्वरे मनप्राण शरीर को संगठित करवा वर्तमान कौन है चैत्य सत्ता पूरा भित्रे अच्छा मनप्राण शरीर तांको निज धारा रे कार्य करुछंती माने जेमिति गोटे विद्यालय रे जेते बेले माने कर धनिया जो जी मुख्य व्यक्ति नथिबे बा सेतिक शक्ति संपन्न हेइ नथिबे सेते बेले अन्य माने निज मन इच्छा रे जो कार्य करिया कथा से माने कले जिनसटी विश्रुंखलित हे जाए ठीक सेमती आम निज भितर से जे जी जहाँ भितर प्रचुर ज्ञान रही शक्ति रही से भित्रे अच्छा आमर मन प्राण शरीर को मानने आम छाड़ी कार्य करने जमी गोटे रथर भी आम उदाहरण नहीं पार जे रथरे जदि जे सारथी जदि सारथी न रहे घोड़ा मान को दायित्व दे दि जाए जे तुम्हें जुआड़े जाऊ जाओ ताल से किसी समय गलापर रथटी को भांगिदेवे कौटी जा एक्सीडेंट हो जाइए ठीक सेमती आमर जीवन में सिया होमर चैत्य सत्ता नहांती मन प्राण शरीर को छाड़ी दिखाई आमर जीवन रथ को चलवाई से सब बड़े कौटिना कौटी आमको असुविधा भितर पकाउं तेणु ये माँ कहते चैत्य केन्द्र चतुर्दिगरे समस्ते संगठित होगा दरकार तापरे ए जो विशाल कार्यटी चली पूर्णतार ए जो यात्राटी आमर चली जिते आम जीवन भितर ग्रहण करने आम गोटे बृहत लक्ष्य आम पाई एवं देखा जे आम जीवनटी मध्य धीरे धीरे दीर्घायु होगा आरंभ कर जे जहाद्वारा कि आम आम उद्यमटी सफलता लगे आम जीवन को आवश्यक भाव दीर्घजीवी कर रखिपर जेतेबेले व्यक्ति पाखरे गोटे विराट बड़ लक्ष्यटी पलै आसे गोटे उद्यमटी पलै आसे सेतेबेले जेमती से मृत्यु ताकु आ भयभीत करी पारे नाही बा ये जीवन को से जेमती आमे कहू जे सही व्यक्ति टी ही चली जाए जहाँ भितरे जीवन माने बंचिवार स्पृहाटी नष्ट हो जाए किंतु अनेक व्यक्ति बहुत बड़ बड़ विपद भितर देकी मध्य पुणी से माने बंचिकी आउ थरे कार्य करिया को आरंभ करंती कारण जेतेबेले आम जीवन रे गोटे बड़ लक्ष्यटी थिबो बड़ उद्देश्यटी थिबो से उद्देश्यटी ही आमर जीवन को दीर्घजीवी भी करिबो
तेणु प्रथम पाराग्राफ्रे माँ के भल भल कथागुड़िक या भितर कहते प्रथम दुईटा शक्ति विषय कहते गोटे हूँ परसिभियरेन्स एवं सिनसीयरिटी जोटा आमको दरकार ये विराट कार्यपाई द्वितीय कहते आम भितर गोटे विचार करार शक्ति जन्म हवा दरकार कौटा ठीक कौटा भूल और जो गुड़िक भूल ताकू आम निज भितर काढ़ फोफाड़ी देवा दरकार चतुर्थ कहते निजर चैत्य केन्द्र चतुर्पार्श्व सबकि जिनस को संगठित कर रखा पड़ब एवं शेष विराट कार्यटी जितेबाद आम पाद दवा से आमर जीवन मध्य धीरे धीरे दीर्घजीवी हम एवं आम ये महान जात्रारे सामिल हो पार आज आम एतिकी रखा समस्त को अशेष अशेष धन्यवाद वंदे मातरम नमस्कार।